ଏଇ କଥାଟି ଏକଦମ ସତ। ଆମ ଓଡ଼ିଶାରେ ଯେମିତି ଅନେକ ପ୍ରକାର ସୁନ୍ଦର ଆଉ ପର୍ଯ୍ୟଟନ ସ୍ଥଳୀ ଅଛି, ସେମିତି ଏଭଳି ବି କିଛି ସ୍ଥାନ ଅଛି, ଯେଉଁଠାକୁ ରାତିରେ ଲୋକମାନେ ଯିବାକୁ ଆଜି ବି ଭୟ କରନ୍ତି। ପ୍ରଥମେ ହେଲା ପୁରୀର ଚର୍କତୀର୍ଥ ରୋଡ। ସମୁଦ୍ର କୂଳରେ ଥିବା ଏହି ରାସ୍ତା ଦିନବେଳେ ଯେମିତି ବହୁତ ସୁନ୍ଦର ଦେଖାଯାଏ, ସେମିତି ରାତି ବଢିବା ସହିତ ଏହି ରାସ୍ତାରେ ଥିବା ପୁରୁଣା ବଙ୍ଗଳାରୁ କାହାର କାନ୍ଦିବାର ଆଉ ଚିତ୍କାର କରିବାର ଶବ୍ଦ ଶୁଣାଯାଏ। ଦ୍ୱିତୀୟଟି ହେଲା ଓଡ଼ିଶାର ଚନ୍ଦକା ଜଙ୍ଗଲ। ଏହି ଜଙ୍ଗଲ କେବଳ ହାତୀମାନଙ୍କ ପାଇଁ ନୁହେଁ, ବରଂ ଏଠାରେ ଥିବା ରହସ୍ୟ ପାଇଁ ବି ଏହି ଜଙ୍ଗଲ ପରିଚିତ। ସରକାରଙ୍କର ନିୟମ ଅନୁଯାୟୀ ଏହି ଜଙ୍ଗଲରେ ଥିବା କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ରାତିରେ ଲୋକମାନଙ୍କୁ ଯିବାକୁ ମନା କରାଯାଏ, କାହିଁକି ନା କୁହାଯାଏ କି ଅତୀତରେ ଏହି ଜଙ୍ଗଲରେ କିଛି ଏମିତି ଅଘଟଣ ଘଟିଥିଲା, ଯାହା ଆଜି ବି ସେଠି ଲୋକମାନଙ୍କୁ ଦୃଶ୍ୟମାନ ହେଉଛି। ହେଲେ ସତରେ କ'ଣ ଆଜିକା ଯୁଗରେ, ମାନେ 2026ରେ ମଧ୍ୟ ନକାରାତ୍ମକ ଶକ୍ତିମାନେ ଜୀବିତ ଅଛନ୍ତି? ଏହା କେତେ ସତ ଆଉ କେତେ ମିଛ, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଶ୍ରୀରାମ।